ଆଜି ଦେଖିବା ବୋଲେ ଯୁବା ଲୋକ ଅନେକ ଶୈତାନ ଦ୍ୱାରା ଆକର୍ଷଣ ହୋଇଅଛନ୍ତି, ଶୈତାନ ଦ୍ୱାରା ଗ୍ରାସିତ ହୋଇଅଛନ୍ତି। ବାକ୍ୟ ଟିକେ ଦେଖିବା। ପ୍ରଥମ ପିତର 5ରୁ ତାର 8। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଛି। ଯଦି ଦେଖିବା ବୋଲେ, ଶୈତାନ ଅନେକ ଯୁବା ଲୋକମାନଙ୍କୁ ସିଂହ ପ୍ରାୟ ଗର୍ଜନ କରି ଘାସି ବୁଲୁଛି। ବା ଯେଉଁ ୟୁଥ୍ ନେଇକି ପ୍ରଭୁଙ୍କ ଏତେ ଜରୁରୀ ଲୋକ, ଯେଉଁ ଏଇ ଯୁବା ପ୍ରଭୁଙ୍କ ପାଇଁ କେତେ ଜରୁରୀ ଅଟେ। ଆମେ ଯେଉଁ ଏଇ ଯୁବା ବୋଲେ ଏଇ ବହୁମୂଲ୍ୟ ଜୀବନକୁ ଆମେ ପ୍ରଭୁଙ୍କ ପାଇଁ ସମର୍ପଣ କରିବା, ତାହେଲେ ଅତି ବହୁମୂଲ୍ୟ। ଯଦି ଦେଖିବା ବୋଲେ, ପ୍ରଭୁ ଆମର ପାଇଁ ଗୋଟେ କୁଆଁରୀ ମା ଗର୍ଭରେ ଜନ୍ମ ନେଲେ। ଆଉ ଦେଖିବା ବୋଲେ, ସେ କ୍ରୁଶରେ ହତ ହେଲେ ଆମର ପାଇଁ। ବୋଲେ ଏତେ ପ୍ରେମ କରୁଛି ବୋଲେ, ଆମର ଏଇ ଯୁବା ବୟସ ବହୁତ କିମ୍ତି ଅଟେ। ଏଠି ଶୈତାନ ଅନେକ ଲୋକ ଗ୍ରାସୁଅଛି। ଶୈତାନର ଟାଇମ୍ ବହୁତ ସମୟ ନାହିଁ, ସେଇଟା ପାଇଁ ଅନେକ ଲୋକ ଗ୍ରାସୁଅଛି। ଦୟାକରି ଆମମାନେ ଟିକେ ଜାଗ୍ରତ ରହିବା। ସେ ଗୋଟିଏ ବାକ୍ୟ କହିବାକୁ ଚାହେଁ, ଯାକୁବ 5ରୁ ତାର 8। ଏଠି କ'ଣ କହୁଛି କି, ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ଏଠି କହୁଅଛି, ପ୍ରଭୁଙ୍କର ଆତ୍ମା ବହୁତ ବିଳମ୍ବ ନାହିଁ, ପୁରା ଖୁବ୍ ଶୀଘ୍ର ଆସୁଅଛି। ବିଳମ୍ବ କରବେ ନାଇଁନି। କେତେବେଳେ ଆସିବେ, ଆମମାନେ ଜାଣିପାରିବୁ ନାହିଁ। ସେଇଟା ପାଇଁ ଏଇ ଯୁବା ବୟସକୁ ଟିକେ ସମ୍ଭାଳବା, ପ୍ରଭୁଙ୍କ ପାଇଁ ଟିକେ ବ୍ୟବହାର କରିବା। ଆମମାନେ ଅନେକ ଦିନ ହେଲା ଆଜି କାଲି ବୋଲି ବୋଲି ଆମେ ବହୁତ ସମୟ ବିତାଇ ଦେଉଛୁ। ଏବେ ହିଁ ଆମମାନେ ନିଷ୍ପତ୍ତି ନେବାକୁ ହେବ। ବା ଏଇ ବହୁତ ଟିକେ ସମୟ ପାଇଁ ଆମମାନେ ଯେଉଁ ଏଇ ବହୁତ କିମ୍ତି ସମୟ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି, ଏଇ ସମୟରେ ଆମମାନେ ତାଙ୍କ ଇଚ୍ଛା ଅନୁସାରେ ଚାଲିବା ବା ତାଙ୍କ ଆଚରଣ ଆମମାନେ ଚାଲିପାରିବା। ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।